जय जगन्नाथ मुस सस्मिता मो च्याने मा को बहुत बहुत स्वागत कार्तिक मासरे भगवान विष्णु शिव को विशेष पूजा म धर्म मास भावर एही मासटी बेस मास मासर लोक माने स्नान दान तथा को विशेष ପ୍ରାଧାନ୍ୟ ଦେଇଥାନ୍ତି ଚଳିତ ବର୍ଷ ଅକ୍ଟୋବର ମାସ ଏକୋଇଶ ତାରିଖରୁ ଆରମ୍ଭ ହୋଇ ନଭେମ୍ବର ଉଣେଇଶ ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ମାସ ପାଳନ କରାହେବ ଏହି ମାସରେ ସ୍ନାନ ଦାନ ଓ ଉପବାସ କରିବା ଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ କାର୍ତ୍ତିକ ମାସରେ ସ୍ନାନ କରିବା ସମୟରେ ଏହି କଥାକୁ ଧ୍ୟାନ ରଖିବା ଉଚିତ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିବା ଦ୍ୱାରା ସ୍ୱାସ୍ଥ୍ୟକର ଉନ୍ନତି ଘଟିଥାଏ

ଭଗବାନ ଶିବଙ୍କୁ ପାଞ୍ଚଟି ବେଲପତ୍ର ଓମ୍ ନମ ଶିବା ଏହା କହି ଅର୍ପଣ କରାଯିବ ଏହା ଦ୍ୱାରା ରୋଗ ମୁକ୍ତ ଓ ସ୍ୱାସ୍ଥ୍ୟରେ ଅଧିକାରୀ ହୋଇପାରିଥାନ୍ତି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସମସ୍ତଙ୍କର ମଙ୍ଗଳ ଓ ସ୍ୱାସ୍ଥ୍ୟ ଶରୀର ଓ ଘରର ସବୁ କାମ ଭଲରେ ହେଉ ଯଦି ଆପଣଙ୍କର ଇଚ୍ଛା ତାହେଲେ ଏହି କାମ ଗୁଡ଼ିକ କଲେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନିଜ ଘରର ପୂର୍ବ ଦିଗକୁ ଗଙ୍ଗା ଜଳରେ ସଫା କରି ଏକ କାଠର ପିଢ଼ା ଉପରେ ଲାଲ ବସ୍ତ୍ର ପକାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଫଟୋ ସ୍ଥାପିତ କରନ୍ତୁ ତା ଉପରେ ତମ୍ବା ଦୀପ ତମ୍ବା ପାତ୍ରରେ ଦୀପ ଶୁଦ୍ଧ ଦେଶୀ ଘିଅରେ ଭରି ସଳିତାରେ ବଳିତା ଲଗାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ସାମ୍ନାରେ ରଖି ଦିଆଯାଏ ପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ସୂର୍ଯ୍ୟାଷ୍ଟ ସୂର୍ଯ୍ୟାଷ୍ଟଙ୍କ ତିନିଥର ପାଠ କରାଯାଏ ସୂର୍ଯ୍ୟାଷ୍ଟଙ୍କ ପାଠ କରି ସରିବା ପରେ ତମ୍ବା ଢାଳରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ଏହିପରି ଉପାୟ ମଧ୍ୟ ଆପଣ କାର୍ତ୍ତିକ ମାସରେ କରିପାରିବେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଛି ରତ୍ନସିଂହାସନରେ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଠାକୁରଙ୍କର ଏହି ମହା ବେଶ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ବେଶ ହୋଇଥାଏ କାର୍ତ୍ତିକ ମାସ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ସେହି ବେଶର ନାମ ରାଧା ଦାମୋଦର ବୋଲି ନାମକରଣ କରାଯାଇଛି ଶ୍ରୀମନ୍ଦିରର ସ୍ୱତଲିପି ଅନୁଯାୟୀ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ରାତି ଦୁଇ ଘଡ଼ି ଥାଇ ମଙ୍ଗଳ ଆଳତି ଓ ଅବକାଶ ନୀତି ଶେଷ ହେବା ପରେ ଶ୍ରୀବିଗ୍ରହମାନଙ୍କୁ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ ଏହି ବେଶରେ ଫୁଲ ନିର୍ମିତ ଗୁଣା ଚିତା ଓ ଅଧରମାଳା ଓ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଇଥାଏ ତା ଛଡ଼ା ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ କରାଯାଇଥାଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ ଶ୍ରୀଜଗନ୍ନାଥଙ୍କର ଅନ୍ୟ ସବୁ ବେଶ ପରି ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଖୁବ ସୁନ୍ଦର ବହୁତ ଆକର୍ଷଣୀୟ ଶ୍ରୀଜଗନ୍ନାଥଙ୍କ ଧର୍ମ ଓ ବିଭିନ୍ନ ସମ୍ପ୍ରଦାୟର ଦେବତା ଭାବରେ ପରିଗଣିତ ହେଲେ ହିଁ ମୁଖ୍ୟତଃ ବିଷ୍ଣୁ ରୂପରେ ସେ ଆରାଧ୍ୟ ବାଙ୍କାଚୂଡ଼ ବେଶ ସେହିପରି ମହାପ୍ରଭୁଙ୍କ ବେଶ ମଧ୍ୟରେ ବାଙ୍କାଚୂଡ଼ ବେଶ ଅନ୍ୟତମ କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ଵାଦଶୀ ତିଥିରେ ରତ୍ନସିଂହାସରେ ଅଧିଷ୍ଠିତ ଠାକୁରଙ୍କ ବାଙ୍କାଚୂଡ଼ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏହି ଦିନ ଅବକାଶ ନୀତି ଶେଷ ହେବା ପରେ ପାଳିତ ମେକାପ ଖୁଣ୍ଟିଆ চাঙ্গা মেকআপ ও এবং কতজণ পুষ্পাল বিগ্রহ বাঙ্কা চূড় বেশের সজ্জিত করে থাকে সেইপর আড়কি বেশ আড়কি বেশরে জগন্নাথ ও বলভদ্রকর মস্তক চূড় লগা যাই চূড় দুইটি সোল কনা বেত চম্বুরা কৈথ অঠা ইত্যাদি নির্মাণ করা যাই থাকে এই চূড় স্বর্ণ নির্মিত କିଆ ଆଡ଼ ବଗରେ ଖସା ଯାଇଥାଏ ସୁଭଦ୍ରା ଓ ଅନ୍ୟ ଦୁଇ ଠାକୁରଙ୍କ ମସ୍ତକରେ ଶୀର୍ଷ ଭାବରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ ଏଥିସହିତ ପୂର୍ବ ଦିନ ପରି ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଓ ହଳ ମୂଷଳ ଶଙ୍ଖ ଚକ୍ର ଏବଂ ପାଟ ବସ୍ତ୍ର ଇତ୍ୟାଦି ଠାକୁରମାନଙ୍କୁ ଆଡ଼ କିଆ ବା ତ୍ରି ବକ୍ରିମିକ୍ରମ ବେଶରେ ଭୂଷିତ କରାଯାଇଥାଏ କଥିତ ଅଛି ଯେ ତ୍ରିବିକ୍ରମ ବା ଆଡ଼କିଆ ବେଶ ଅତୀୟବାଡ଼ି ସମ୍ପ୍ରଦାୟର ଅତ୍ୟନ୍ତ ପ୍ରିୟ ଅଟେ ପଞ୍ଚଶାବାଦୀ ତଥା ଅତିବାଡ଼ି ସମ୍ପ୍ରଦାୟର ବହୁ ସଂଖ୍ୟକ ଶିଷ୍ୟ ଭକ୍ତ ମହାନ୍ତ ଏହି ମନୋରମ ବେଶ ଦର୍ଶନ କରି ନିଜକୁ ସୌଭାଗ୍ୟ ମାନିଥାନ୍ତି ତାପରେ ଲକ୍ଷ୍ମୀ ନୃସିଂହ ବେଶ পঞ্চকৰ চতুৰ্থ দিৱ অৰ্থাৎ কাৰ্তিক শুক্লপক্ষ বৈকুঠ চতুৰ্দশী তিথি দিন শ্ৰীমন্দিৰে শ্ৰীবিগ্ৰহ মান ড ডাকীয়া বা লক্ষ্মী নৃসিংহ বেছৰে সজ্জিত কৰা ଏହି ଦିନ ଶ୍ରୀକ୍ଷେତ୍ରସ୍ଥ ଚକ୍ରିଂହ ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖରେ ଆଜ୍ଞାମାଳ ଆସିଥାଏ ନେପାଳର ରାଜା ଶ୍ରୀମନ୍ଦିର ଶ୍ରୀରାମଦାସ ମଠ ଓ বড় ছতা মঠ এই বেশপ করে থাকে শ্রীজী মান অবকাশ নীতি শেষ হওয়ার পরে এই বেশ আর হয়ে সেবায়ত রত্নভার আনি বিভিন্ন প্রকার সুবর্ণ অলঙ্কার রে দিয় মানুষ সজাই থাকে সোলো জরি ডালি করা যায় সে পর্প্ত সংখ্যক রঙ বিরঙ্গর ফুল সবু শ্রীমস্তকরে লগা যাই এই। ডা মঝিৰে মাজিৰে ঠিপাখুড়া আকৃতিৰ স্বৰ্ণকেয়া খঞ্জা যায় গোপাল বল্লভ বাভোগালূপ শেষৰে পৰ্যাপ্ত হৈ এই বেছ ৰৈ সুনা বেছ মাপ্ৰভু শ্ৰী জগন্নাথৰ এক বিচেচ বেচ জইৰে দিয়ক সুবৰ্ণ আভূষণ সাজ কৰা অনুষ্ঠিত হৈ থাকে এই সাধাৰণত পৌষ পূৰ্ণিমা ফাল্গুন পূৰ্ণিমা হৰিচয়ন একাদশী কাৰ্তিক পূৰ্ণিমা আৰু বিজয়া দশমী দিন অনুষ্ঠিত হৈ থাকে ରାଜେଶ୍ୱର ବେଶ ଏଥିମଧ୍ୟରୁ ଶ୍ରୀମନ୍ଦିର ସ୍ଥିତ ରତ୍ନସିଂହାସନ ଉପରେ ଶ୍ରୀଜୀଉମାନଙ୍କ କାର୍ତ୍ତିକ ପୂର୍ଣ୍ଣିମା ପୌଷ ପୂର୍ଣ୍ଣିମା ଦୋଳପୂର୍ଣ୍ଣିମା ଓ ଦଶହରା ତିଥି ଗୁଡ଼ିକରେ ସୁନା ବେଶରେ ସଜିତ ହୋଇଥାନ୍ତି ଓ କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହ ଦ୍ୱାର ଠାରେ ରଖାଯାଇଥିବା तिन रथ उप सु सज्जित हुँदा श्रीजीउ मध्या धूप शेष हेबा परे प्राय दुई घंटा समय विनिमय परे तिन रथ उप सुनावेश अनुष्ठित हुँदै श्रीजीउने सुनावेश प्रायः छ पर्यन्त भक्त मनको दर्शन दिँदै এইপর ভাবরে আজ আপন মান সহিত সেয়ার কলি কি আমি জগন্নাথকর কেতে প্রকার বেশ করা যায় ও কেউ দিনারে কেউ বেশ করা যায় ও কিপর ভাব কসরে স্নান করা কলি ভাল লাগলা তো লাইক করবে অন্য মান স করবে প্রথম জয়